ବିଜେଡି କରିବ ଚାଉଳ ରାଜନୀତି, 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ, ଜୋରଦାର ହେବ କେନ୍ଦ୍ର ଅବହେଳା ନାରା। ମାଗଣା ଚାଉଳକୁ ନେଇ ରାଜନୀତି ଭିତରେ ବିଜେଡି କିନ୍ତୁ 3,25,00,000 ଭୋଟରଙ୍କ ଉପରେ ନଜର ରଖି ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛି, ଯେମିତି ଭୋଟ ବ୍ୟାଙ୍କ ପୁରା ସୁରକ୍ଷିତ ରହିବ। କେନ୍ଦ୍ର ସରକାର ମାଗଣା ଚାଉଳ ଘୋଷଣା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି କିନ୍ତୁ କେନ୍ଦ୍ର ଅବହେଳା ଓ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ଏଭଳି ପ୍ରସ୍ତୁତି କରିଛି। ଗାଁ ଗାଁରେ ଲୋକଙ୍କ ପାଖରେ କେନ୍ଦ୍ର ଅବହେଳାର ଏହି ଲିଫ୍ଲେଟ୍ ବାଣ୍ଟିବ ଦଳ। ବିଜେଡି ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ତୃଣମୂଳ ସ୍ତରକୁ ଯିବ ଦଳ। କେନ୍ଦ୍ର ଅବହେଳା ନାରା ଦେଇ ଆସନ୍ତା 15 ଓ 16ରେ ସାରା ଓଡ଼ିଶାରେ ପ୍ରତିବାଦ କରିବ ଦଳ। ଭୋକ ପାଇଁ ଭାତ ନାହିଁ କୁହ କେନ୍ଦ୍ର ସରକାର, ନାରା ଦେବ ବିଜେଡି। ପଞ୍ଚାୟତରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହଲ୍ଲାବୋଲ କରିବ। ମାସକୁ 10 କେଜି ବଦଳରେ ହିତାଧିକାରୀଙ୍କୁ ମିଳିବ 5 କେଜି ଚାଉଳ, ଯାହା ଗରିବଙ୍କ ଉପରେ ବୋଝ ବୋଲି କେନ୍ଦ୍ର ସରକାର ବିରୋଧରେ ନାରା ଦେବ ବିଜେଡି। ଓଡ଼ିଶାର 3,25,00,000ରୁ ଉର୍ଦ୍ଧ୍ୱ ଅଧିବାସୀ ଆଜି ଆପଣ ଏଥିରୁ ଯେଉଁ 5 କେଜି ଲେଖା ଚାଉଳ କଟିଲା ସେଥିରୁ ବଞ୍ଚିତ ହେଉଛନ୍ତି, ତେଣୁ ତାକୁ ରେଷ୍ଟୋର କରାଯାଉ। ଚାଉଳକୁ ନେଇ ଭୋଟ ରାଜନୀତି, ବିଜେପି କହିଲା ଭୟଭୀତ ହୋଇ ପ୍ରତିବାଦ କରୁଛି ବିଜେଡି। ମୋଦି ସରକାର ମାଗଣା ଚାଉଳ ଘୋଷଣା କରିବା ପରେ ଭୟଭୀତ ହୋଇ ବିଜେଡି ଏପରି ରାଜନୀତି କରୁଥିବା ଅଭିଯୋଗ ଆଣିଛି ବିଜେପି। ପୂର୍ବରୁ ମୋଦି ଚାଉଳ ଦେଉଥିଲେ ବି ରାଜ୍ୟ ସରକାର ବାହାବା ନେଉଥିଲେ, ଏବେ କିନ୍ତୁ ରାଜ୍ୟ ସରକାର ଭୟଭୀତ ହୋଇ ପ୍ରତିବାଦ କରୁଛନ୍ତି। ଚାଉଳ ଯେଉଁ ବଣ୍ଟନ ହେଉଛି, ଟଙ୍କାଟିଏ ଲୋକେ ଦେଉଛନ୍ତି, 2 ଟଙ୍କା ଓଡ଼ିଶା ସରକାର, ବାକି ପଇସା କେନ୍ଦ୍ର ସରକାରର, ଏବଂ ଘୋଷଣା କଲେ ଯେ ଆଉ ଟଙ୍କାଟିଏ ବି ଲୋକଙ୍କୁ ଦେବାକୁ ପଡ଼ିବନି, ରାଜ୍ୟ ସରକାରକୁ ବି 2 ଟଙ୍କା ଦେବାକୁ ପଡ଼ିବନି, ଯେଉଁଥିପାଇଁ ରାଜ୍ୟ ସରକାର ବି ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ, ଲୋକେ ଟଙ୍କାଟେ ଦେଉଥିଲେ ଗୋଟେ କେଜି ଚାଉଳ ପାଇଁ, ଏବଂ ସମସ୍ତ ଚାଉଳ କେନ୍ଦ୍ର ସରକାର ମୁକ୍ତ ହିସାବରେ ଗରିବ ଲୋକଙ୍କୁ ବାଣ୍ଟିବ। ଏଥିରେ ତ ରାଜ୍ୟ ସରକାର ଖୁସି ହେବା କଥା, ଧନ୍ୟବାଦ ଦେବା କଥା କେନ୍ଦ୍ରକୁ। ବୋଧ ହୁଏ ଯେଉଁ 2 ଟଙ୍କା ନେଉଥିଲେ ଦେଉଥିଲେ ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ଯେଉଁ ଓଡ଼ିଶାର ଗରିବ ଲୋକଙ୍କ ମନ ଭିତରେ ଯେଉଁ ଭ୍ରାନ୍ତି ଧାରଣା ତିଆରି କରିଥିଲେ ଯେ ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଭୋଟ ନ ଦେଲେ ଚାଉଳ ବନ୍ଦ ହୋଇଯିବ, ସେ ଭୋଟ ରାଜନୀତି ବୋଧେ ବନ୍ଦ ହୋଇଗଲା। ଚାଉଳକୁ ନେଇ ଓଡ଼ିଶାରେ ବଡ଼ ଧରଣର ରାଜନୀତି ଦେଖିବା ପାଇଁ ମିଳେ। ପୂର୍ବରୁ NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଓଡ଼ିଶାର 3,25,00,000 ଲୋକଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦିଆଯାଉଥିଲା, ଯେଉଁଥିରେ କେନ୍ଦ୍ର ସରକାର 27 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଚାଉଳକୁ ସମ୍ପୂର୍ଣ୍ଣ ମାଗଣା ଘୋଷଣା କରିଛନ୍ତି, ଆଉ ସେପଟେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।